ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପରିବହନ ଓ ସଞ୍ଚାଳନ ଉପରେ ପଢ଼ିବା। ଏହି ପରିବହନ ଓ ସଞ୍ଚାଳନର ମାଛରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବିଷୟ ଆଜି ଆମେ ଜାଣିବା। ଆଗରୁ ପଢ଼ିଥିଲେ ଆମେ ମଣିଷର ରକ୍ତ ସଞ୍ଚାଳନ କିଭଳି ହୁଏ ଏବଂ ମଣିଷର ହୃତ୍ପିଣ୍ଡ ବିଷୟରେ ପଢ଼ିଥିଲେ, ହୃତ୍ପିଣ୍ଡର ଗଠନ ବିଷୟରେ ପଢ଼ିଥିଲେ। ଆଜି ଦେଖିବା ମାଛର ରକ୍ତ ସଞ୍ଚାଳନ କିଭଳି ହୁଏ। ମାଛ ଏକ ଜଳଚର ପ୍ରାଣୀ। ଇଏ ମଧୁର ଜଳରେ ବାସ କରିପାରେ ଏବଂ ଲୁଣି ଜଳରେ ମଧ୍ୟ ବାସ କରିପାରେ। ଏବଂ ମାଛ ଯେହେତୁ ଏକ ଜଳଚର ପ୍ରାଣୀ, ତାର ଗାଲିସିଟିଏ ରହିଛି। କ'ଣ ରହିଛି ନା ଗାଲିସି ରହିଛି ବା ଗାଲି ବୋଲି ଆମେ କହିବା। ତେଣୁ ମାଛର ହୃତ୍ପିଣ୍ଡ ଦୁଇଟି ପ୍ରକୋଷ୍ଠ ବିଶିଷ୍ଟ ଅଟେ। ଗୋଟିଏ ହେଲା ଅଳିନ୍ଦ, ଅନ୍ୟଟି ହେଲା ନିଳୟ। ତେଣୁ ଗୋଟିଏ ଅଳିନ୍ଦ, ଗୋଟିଏ ନିଳୟ ଅଛି। କିନ୍ତୁ ମଣିଷର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ଅଟେ। ଚାରିଟା କୋଠରୀ ଅଛି, ଦୁଇଟି ଅଳିନ୍ଦ ଅଛି ଏବଂ ଦୁଇଟି ନିଳୟ ଥିଲା। ସେମିତି ମାଛର ଶରୀରରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହୃତ୍ପିଣ୍ଡ ନିକଟକୁ ଆସେ ଏବଂ ସେଇ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଆସିଲା ପରେ ତାହା ଗାଲିସି ମଧ୍ୟକୁ ପ୍ରବେଶ କରେ ଏବଂ ଗାଲିସିରେ କ'ଣ ହୁଏ ନା ଦ୍ରବୀଭୂତ ଅମ୍ଳଜାନ ସେ ଗ୍ରହଣ କରେ। ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ ଏବଂ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କଲା ପରେ ଶରୀରର ବିଭିନ୍ନ ସ୍ଥାନକୁ ଅମ୍ଳଜାନ ପ୍ରବାହିତ ହୋଇଥାଏ। ମାଛର ଗାଲିସି, ଏଠି ଗୋଟେ ଜିନିଷ ଦେଖିବା, ଗାଲି। ମାଛର ଗାଲି ଥାଏ, ଏଥିପାଇଁ ସେ ସହଜରେ ଜଳରୁ ଅମ୍ଳଜାନକୁ, ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିବା ପାଇଁ। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କର ଗାଲି ନଥାଏ। ତେଣୁ ସ୍ଥଳଚର ପ୍ରାଣୀମାନେ ଜଳରେ ବଞ୍ଚିବା କଷ୍ଟକର ହୋଇପଡ଼େ ବା ସେମାନେ ବଞ୍ଚି ପାରନ୍ତି ନାହିଁ। ଯେହେତୁ ମାଛର ଗାଲି ଅଛି, ତେଣୁ ସେ ଦ୍ରବୀଭୂତ ଅମ୍ଳଜାନକୁ ସହଜରେ ଜଳରୁ ଗ୍ରହଣ କରି ବଞ୍ଚିଥାଏ। ତେଣୁ ସେହି ଯେତେବେଳେ ଶରୀରରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ହୃତ୍ପିଣ୍ଡକୁ ଗାଲିସିକି ଆସିଲା, ଗାଲିରେ କ'ଣ ହୁଏ ନା ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କଲା ପରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ଯାଇଥାଏ ଏବଂ ଏହି ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ଦେଇ ପ୍ରବାହିତ ହୋଇଥାଏ। ତେଣୁ ମାଛର ରକ୍ତ ସଞ୍ଚାଳନକୁ ଏକକ ରକ୍ତ ସଞ୍ଚାଳନ ବୋଲି କୁହାଯାଏ। କିନ୍ତୁ ମଣିଷର ରକ୍ତ ସଞ୍ଚାଳନ କ'ଣ ନା ଦ୍ୱୈତ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବୋଲି କୁହାଯାଉଥିଲା। ଆମେ ଜାଣିଛେ, ଆଗରୁ ପଢିଲେ। ତେଣୁ ମାଛର ରକ୍ତ ସଞ୍ଚାଳନ ଯେହେତୁ ଥରେ ମାତ୍ର ସେଇ ରକ୍ତ ହୃତ୍ପିଣ୍ଡ ଦେଇ ପ୍ରବାହିତ ହୋଇଥାଏ, ତେଣୁ ଆକୁ ଆମେ କହିବା ଏକକ ରକ୍ତ ସଞ୍ଚାଳନ ପ୍ରକ୍ରିୟା। ଠିକ ଅଛି।